तो वन महोत्सव के अवसर पर हेलो वन महोत्सव के अवसर पे जी सर आप सभी के लिए जी एक सर। सरप्राइज प्रस्तुत है हमारे टीचर्स के द्वारा। जी सर। तो दिल थाम के बैठिए और स्वागत कीजिए हमारे टीचर्स के लिए। बारा गोपाल सर आसतु ईशान क्लोज अप ने पाए देख साराश पे হ্যাঁ ইধার পেট কে মজা সারাশ पे क्लोज अप ने धीरे सामने सुन दो सारे ए हे जी आज मोर जन्मदिन आज मत 30 वर्ष है जिते बेले मत 5 वर्ष से दिन ठार प्रति मो जन्मदिन में गोटे गोटे गछ लगे आस देख यही गछ गुड़ाक केते बड़ा है अरे वाह यही तो मो गछ गुड़ाक लगे गछ के बड़ बड़ है बढ़िया Hello. 5 years later. आज के बिना खराब जे ओहो अधा रास्ता रे गाड़ी खराब हो गला कौन करिबी के गरम होउची प्रभु आज मनीष ना मरी जियो ठीक तो गोटे गछ जा हो जा हो ये गछटा अच्छी बोली आज मो प्राणटा बंची गला गछ अच्छी बोली छाई अच्छी नहले कौन करिथांत मनीष कौन करिबी जे हो मितु भाईना को फोन कर मितु कोड़े गला से नंबरटा मितु दुकान रो हाँ पाई हेलो
हेलो हेलो हाँ मिठू भाई ना हाँ हेलो दुकान रे अछंती तो हाँ हाँ दुकान अच्छी ଶୁଣୁନାହାନ୍ତି ମୋ ଗାଡ଼ିଟା ଅଧାରୁ କୋଉଠି କହିଲେ କୋଉ ଜାଗା ଖରାପ ହେଇଛି ମୁଁ ସେଇ ଯୋଉ ଗ୍ୟାସ୍ ଟାଙ୍କି ଅଛି ନା ମୋର ଗୋଟେ ଆମ୍ବ ଗଛଟେ ପିଜୁଳି ଗଛଟେ ଅଛି ସେଇ ପାଖରେ ଅଛି ଆପଣ ଆଚ୍ଛା। ଶୀଘ୍ର ଆସିଯାଆନ୍ତୁ ମୋର ସ୍କୁଲ ପାଇଁ ଲେଟ୍ ହେଉଛି ଠିକ୍ ଅଛି ଆପଣ ଏଠି ଥାଆନ୍ତୁ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି ଯାହା ହଉ ମିଠୁ ଭାଇନା ଫୋନ୍ଟା ଉଠେଇଲେ ଆଉ ଏ ଗଛରେ କେତେ ସୁନ୍ଦର ସୁନ୍ଦର ଫଳ ଲାଗିଛି କ'ଣ ହେଇଛି ଗାଡ଼ି ଦେଖୁନ ଗାଡ଼ିଟା ଖରାପ ହେଇଯାଇଛି ଅଧା ରାସ୍ତାରେ ଟିକେ ଠିକ୍ କରିଦେଲ ହଉ ମ୍ୟାଡ଼ାମ୍ ଏବେ ହେଇଗଲା ହେଇଗଲା ମ୍ୟାଡ଼ାମ୍ ଷ୍ଟାର୍ଟ ଆପଣ ଥରେ ଯାଇପାରନ୍ତି ହଉ ଧନ୍ୟବାଦ ଭାଇନା ଥ୍ୟାଙ୍କ ୟୁ ଠିକ୍ ଅଛି ଆପଣ ସ୍କୁଲ ଯାଆନ୍ତୁ ଫେରିଲା ବେଳେ ଆମ ଦୋକାନଟି ଦେଇଯିବେ ପଇସା ଆଉ ଆଜ୍ଞା ଆଜ୍ଞା ତୃତୀୟ ଦୃଶ୍ୟ ଦୁଇ ସାଙ୍ଗଙ୍କ ମଧ୍ୟରେ ବାର୍ତ୍ତାଳାପ ସାଙ୍ଗ ଦେଖ ଆମ୍ବ ଗଛରେ ଆଜି ଆମେ ଆମ୍ବ ଖାଇକି ଯିବା ଆଜି ଆସିଲେ ସ୍କୁଲ ଡେରି ହେଲେ ବି ଚଳିବ ବହୁତ ଦିନ ହେଲା ସାଙ୍ଗ ଆମ୍ବ ଖାଇଥିଲେ ତାହେଲେ ଟିକେ ଆମ୍ବ ଖାଇବା ଆଜି ଖାଇବା ସାଙ୍ଗ ଜାଣିଲା କି ସ୍ୱାଦିଷ୍ଟ ସାଙ୍ଗ ବହୁତ ଟେଷ୍ଟ ହେଇଛି ହଁ ସାଙ୍ଗ ବହୁତ ଟେଷ୍ଟ ହେଇଛି ଆରେ ଗଛ ଅଛି ବୋଲି ସିନା ଆମେ ସେତେ ସୁନ୍ଦରିଆ ଆମ୍ବ ଖାଇପାରୁଛନ୍ତି ନହେଲେ କ'ଣ ସ୍ୱର୍ଗରୁ ଖାଆନ୍ତେ ହଁ ସାଙ୍ଗ ଗଛ ଆମକୁ ଫଳ ବି ଦେଉଛି ଆରେ ସାଙ୍ଗ ସ୍କୁଲ ଟାଇମ୍ ହେଲାଣି ସାର୍ ମାନେ ଏଇ ରାସ୍ତା ଦେଇ ବୁଲିକି ଆସନ୍ତି ତାହେଲେ ଆମେ ସ୍କୁଲ ପଳେଇବା ନହେଲେ ଗାଳି କରିବେ ବହୁତ ମାଳ ହବ ନା ସାଙ୍ଗ। ଚତୁର୍ଥ ଦୃଶ୍ୟ ବର୍ଷା ପରେ ଶିକ୍ଷକ ଆସେ ଦେଖି ଟିକେ ବିରକ୍ତ ହୁଏ। ହଁ ସାର୍ ଏଇ ବ୍ୟାଙ୍କକୁ ଯାଉଥିଲି ତ ବ୍ୟାଙ୍କ ଖାତା ଖୋଲିବା ପାଇଁ ସାର୍ ବ୍ୟାଙ୍କ ଖାତା ନ ଖୋଲିଲେ ସାଇକେଲ ପଇସା ମିଳିବନି ଓହୋ ଏଇଟା ହଉ ଆଜ୍ଞା ଆସ ତମ ଏଇଟା ତମ ଘର କି ହଁ ସାର୍ ଏ ପାଖରେ ଆମ ଘର ହଉ ହଉ ଆଚ୍ଛା ଏଇଟା ଏ ଗଛ ଡାଳ ଗୁଡ଼ାକ ଏଇଟା କିଏ ହବ ଭାଙ୍ଗିକି ଦେଖିଛି ଦେଖନ୍ତୁ ହଁ ସାର୍ ଏମାନଙ୍କୁ ଯେତେ ମନା କଲେ ବି ବୁଝୁନାହାନ୍ତି କି ଶୁଣୁନାହାନ୍ତି ଏଇଟା ସୁନ୍ଦର ଗଛଟା ହେଇଥିଲା ହେଲା ସବୁ ଫୁଲ ଫୁଲ ଏଇଟା ସବୁ ତୋଳି ଚାଲିଛି ସବୁ ଏଇଟା ପକାଇ ଦେଇଛନ୍ତି ପିଲା ହଁ ସାର୍ ପିଲାମାନଙ୍କୁ ଯେତେ ମନା କଲେ ବି ବୁଝୁନାହାନ୍ତି କି ଶୁଣୁନାହାନ୍ତି ସବୁବେଳେ ଆସିକି ଏଇ ବାକି ବୁଝିଲୁ ଭରତ ଏ ଗଛଟା ଅଛି ବୋଲି ସିନା ଆମେ ମାନେ ବଞ୍ଚିଛେ ଏ ଗଛ ଆମକୁ କେତେ କାମ ଲଗେଇଛି ଏଇ ଗଛରୁ ଆମେ ଫଳ ପାଉଛୁ ଛାଇ ପାଉଛୁ ତା ସହିତ ଏ ଗଛ ଆମର ମାଟିକୁ କେଡ଼େ ମଜବୁତ କରିକି ଧରିଛି ଆଉ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛୁ ଗଛ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଉଛି ତାପରେ ବି ଏ ମୂର୍ଖ ଲୋକ ଗୁଡ଼ାକ ସେ ଗଛଟାକୁ ଦେଖିକି କେମିତି ଭାଙ୍ଗି ଭଙ୍ଗା ଦେଉଛନ୍ତି ଏ ଟିକେ ବି ଏ ଗଛ ପ୍ରତି ତାଙ୍କର ଦୟା ଭାବ ନାହିଁ ହଉ ଠିକ୍ ଅଛି ତୁ ବ୍ୟାଙ୍କ ଯାଉଥିଲୁ ପରା ହଉ ଯା ଟିକେ ନଜର ରଖିଥିବୁ ଗଛ
ହଁ ସାର୍ ନିଶ୍ଚୟ ଦେଖିବି ସାର୍ ହଁ ସାର୍ ଆସିଛି ନମସ୍କାର। ପଞ୍ଚମ ଦୃଶ୍ୟ ପୁଷ୍ପା କାଠୁରିଆର। ଏ ଆମ୍ବ ଗଛ ଗୋଟେ ତ କାଟିବାକୁ ପଡ଼ିବ ଆଜି। ଦୋକାନଟିଏ କରିବି ବୋଲି ଜମି ଟିକେ ନେଲି, ସେ ମଝିରେ ଆମ୍ବ ଗଛ ରହିଗଲା। ମୁଁ ଏବେ ଘର କରିବି କୋଉଠି? ଦୋକାନ ଦେବି କୋଉଠି? ମୋ କାନ୍ଥ ଦେବି କୋଉଠି? ନା ନା, ଆଜି ଯେମିତି ହେଲେ ଏ ଗଛକୁ କାଟିବାକୁ ପଡ଼ିବ। ପୁଷ୍ପା ଡରେगा नहीं, आज काटेगा, मानता वाला नहीं। କାଠୁରିଆ ରହିଯାଅ। ଗଛର ଉପକାର ତୁମେ ଜାଣିନାହୁଁ। ପାଠ ପଢ଼ିଥିଲେ ଜାଣିଥାନ୍ତ ବୃକ୍ଷ ମହାତ୍ମ୍ୟ ବିଷୟରେ। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ। ବୁଝିଲ କାଠୁରିଆ, ମଣିଷ ପରି ଏ ଗଛର ମଧ୍ୟ ଜୀବନ ଅଛି। ଚୁପ୍ ରହରେ, ବେଶୀ ଆସିଛ ମତେ ଗୋଟେ ଶିଖେଇବା ପାଇଁ। ମତେ ଶିଖଉଛ? ଗଛ କାଟି କାଟି ତ ମୁଁ ବୁଢ଼ା ହେଇଗଲିଣି। ମତେ ଗୋଟେ ଆଜି ଶିଖଉଛ? ଗଛର ପୁଣି କହୁଛ କଣ ନା ଜୀବନ ଅଛି। ଗଛର ଯଦି ଜୀବନ ଅଛି, ଗୋଟେ ଜାଗାରେ କେତେ 10 ବର୍ଷ ହେଲା ଅଛି। ମତେ ଆସି କହନ୍ତା କାଟନା ବୋଲି। ଆଜି ଯେମିତି ହେଲେ ମୁଁ କାଟିବି। ପୁଷ୍ପା ଡରେगा नहीं, काटेगा, मानता वाला नहीं। ପୁଷ୍ପା ଗୋଡ଼ ପୁଷ୍ପା ଗଛ ପୁଣି କଥା କହୁଛି। ରହିଯାଅ ପୁଷ୍ପା। ତୁମେ ତମ ଜୀବନ କାଳ ମଧ୍ୟରେ ଏତେ ସାରା ଗଛ କାଟି ଆସିଛ, ତେବେ ଗୋଟେ ହେଲେ ଗଛ ଲଗେଇଛ? ନା ନା, ଚାଲି ଯାଅ ଏଠୁ, ଚାଲି ଯାଅ ତୁରନ୍ତ, ନହେଲେ ଅଭିଶାପ ଦେଇଦେବି ମୁଁ ତୁମକୁ। ମତେ କ୍ଷମା କର ପୁଷ୍ପା ଦେବତା, ମତେ କ୍ଷମା କର, ମୁଁ ଯାଉଛି। ଦେଖିଲେ ତ ଆପଣମାନେ, ଗଛଟି ଆମକୁ ତା ଜୀବନ କାଳ ମଧ୍ୟରେ କ'ଣ ନ ଦେଇଛି। ତା ଜନ୍ମରୁ ନେଇକି ସେ ମଲା ପର୍ଯ୍ୟନ୍ତ ତା ଫୁଲ ଫଳ ଖାଦ୍ୟ ସବୁ ରୂପରେ ଆମେ ତାକୁ ବ୍ୟବହାର କରି ଆସୁଛୁ। କିନ୍ତୁ ମନୁଷ୍ୟ ସେ ବୃକ୍ଷ ସାଙ୍ଗରେ କରୁଛି କ'ଣ? ତାକୁ କାଟି ଦେଉଛି, ଫୋପାଡ଼ି ଦେଉଛି। ଖାଲି ଖାଦ୍ୟ ରୂପରେ ନୁହେଁ, କେତେ ଯେ ଦୁରାରୋଗ୍ୟ ଦୂର ହେଉଛି ସେଇ ନିମ୍ବ ବର ପିପଳ ଭଳି ଔଷଧୀୟ ବୃକ୍ଷ ଯୋଗୁଁ। ମନୁଷ୍ୟ ତୁମ ସମସ୍ତମାନଙ୍କ ପାଇଁ ଏଇଟା ମୋର ଶେଷ ଚେତାବନୀ। ଯଦି ତୁମେମାନେ ଶପଥ ନେଇ ସାରିଛ କି ତୁମେ ଧରାପୃଷ୍ଠକୁ ବୃକ୍ଷଶୂନ୍ୟ କରିଦେବାକୁ ଚାହୁଁଛ, ତ ମୋର ବି ଶେଷ ଚେତାବନୀ ଶୁଣିନିଅ କି ଏ ଧରାପୃଷ୍ଠ ଜନଶୂନ୍ୟ ଜୀବଶୂନ୍ୟ ହେଇଯିବ ବୃକ୍ଷଶୂନ୍ୟ ହେବା ପୂର୍ବରୁ। ତେଣୁ ଗଛ ଲଗାନ୍ତୁ, ପୃଥିବୀ ବଞ୍ଚାନ୍ତୁ। ଗଛ ଅଛି ତ ଜୀବନ ଅଛି। ସବୁଜ ପୃଥିବୀ, ସୁନ୍ଦର ପୃଥିବୀ। ଧନ୍ୟବାଦ।